ତମମାନେ ଭାବୁଛ ମୁଁ କଣ ପାଇଁ ସେଟିଂ ହେଇପାରୁନି? ମୁଁ ଯଦି ଚାହିଁବି ଏବେ ବି ସେଟିଂ ହେଇପାରିବି। ऐसे तो नहीं होता है। ବଟ୍ କେହି ସେମିତି ଫାଙ୍କା ନାହାନ୍ତି। ପୁଅ ଛୁଆ ମାନେ ସବୁ ଏନଗେଜ। କେହି ଫାଙ୍କା ଅଛ କି ରେ? एहे रहा नहीं जाता, तड़प ही ऐसी है ना। ମାନେ ମୋ ପାଇଁ ତମର କିଛି କାମ ଧନ୍ଦା ନାହିଁ କି? ଖାଲି ସେଟିଂ ହଉଛ। ପୁରୁଷ ଜନ୍ମ ହେଇଥାନ୍ତ ଜାଣିଥାନ୍ତ। ଆମେ ତ ସଂସାରିକ ଲୋକ, ଇଏ ଯୋଉ ସଂସାରିକ ଲୋକ ହେଇକି ଉତ୍ପାତ ହଉଛନ୍ତି, ଆମେ କ'ଣ କରିବୁ? ସମ୍ଭାଳି ହେଇପାରୁନୁ, ବାଧ୍ୟ ହେଇ କହିଦେଉଛୁ ଆଉ। ଆସ ଟିକେ ସାହିତ୍ୟ ଦିଦିକି ଦେଖିବା, କିନ୍ତୁ ତା ମୁହଁକୁ ଅନେଇବ କି ତାଙ୍କ ତଳକୁ ଅନେଇବ, ଆଉ ଉପରକୁ କିଛି ଅନେଇବ ନାହିଁ ମଝାମଝିକି ହେଲା। साहित्य दीदी लो साहित्य दीदी, अरे मुँह सीना पढ़ाए विज्ञान तुम पाखे। ତମ ଜିନିଷ ଦେଖିଲେ ତ ଝିଅ ପାରି ସିଏ ଅଜ୍ଞାନ ହବ ଆଉ। ବୁଢ଼ା କ'ଣ ଟୋକା କ'ଣ? କିଏ କ'ଣ ପାର୍ଶ୍ୱ ଯଦି ମତେ ଦେବା କଥା ଦେଇଦିଅ ଆଉ। एहे रहा नहीं जाता, तड़प ही ऐसी है ना। अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पे अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।